ସେ ଟୋକା ମୋ ଝିଆରୀକୁ ପ୍ରେମ କରୁଥିଲା ଆଉ ସବୁଦିନ ମୋ ଝିଆରୀ ପାଖକୁ ଆସୁଥିଲା ଆଉ ଯଦି କେହି ତାକୁ ମୋ ଝିଆରୀ ସହିତ ମିଶିବାକୁ ମନା କରୁଥିଲା ତାହେଲେ ସେ ତା ସହିତ ବଳାତ୍କାର କରୁଥିଲା ଦର୍ଶକ ବନ୍ଧୁ ଟିକେ ନଜର ପକାନ୍ତୁ ଏଇ ଯୁବକ ଜଣକୁ ଏଇ ଯୁବକ ଜଣକ ହେଉଛନ୍ତି ଟୁକୁନା ଯିଏକି କିଛି ବର୍ଷ ହେଲା ଜଣେ ନାବାଳିକା ଝିଅକୁ ପ୍ରେମ କରି ଆସୁଥିଲା ଟୁକୁନା ସେଇ ଝିଅର ପ୍ରେମରେ ଏତେ ପାଗଳ ଥିଲା ଯେ ତା ପାଇଁ କିଛି ବି କରିବାକୁ ରାଜି ଥିଲା ଏମିତିକି ଝିଅର ପରିବାର ଲୋକେ ଟୁକୁନା ନାଁରେ ଥାନାରେ ଅନେକ ଥର ମିଛ ଅଭିଯୋଗ ଦେଇ ହାଜତରେ ପୁରାଇଥିଲେ ମଧ୍ୟ ଟୁକୁନା ମନରୁ ସେହି ଭଲ ପାଇବା ଜମାରୁ କମିନଥିଲା କିନ୍ତୁ ସେ କେବେ ଭାବିନଥିଲା ଯାହାକୁ ସେ ଏତେ ଭଲ ପାଉଛି ଶେଷରେ ତା ପାଇଁ ଜୀବନ ଦେବାକୁ ପଡ଼ିବ ବୋଲି ହଁ ଆଜ୍ଞା ପ୍ରେମିକାକୁ ଦେଖା କରିବାକୁ ଯିବା ସମୟରେ ଟୁକୁନାର ଜୀବନ ଚାଲିଯାଇଛି ଆଉ ସେ ପୁଣି ନିଜ ନାବାଳିକା ପ୍ରେମିକା ମଉସାର ଭୁଜାଲି ଚୋଟରେ ଦର୍ଶକ ବନ୍ଧୁ ଟୁକୁନା ନାମକ ଏହି ଯୁବକକୁ ପ୍ରଥମେ 2020 ମସିହାରେ ବଳାତ୍କାର ଅଭିଯୋଗ ନେଇ ପ୍ରେମିକାର ପରିବାର ଲୋକେ ଥାନାରେ ଭର୍ତ୍ତି କରିଥିଲେ ଆଉ ଏବେ ସେହି ଯୁବକକୁ ଜୀବନରୁ ମାରିଦେଇଥିବା ଦେଖିବାକୁ ମିଳିଛି ଏ ଘଟଣା ଘଟିଛି କଟକ ସଦର ଥାନା ଅନ୍ତର୍ଗତ କୁରାଙ୍ଗ ଶାସନ ପଞ୍ଚାୟତର ଇନ୍ଦିରା ଗାଁରେ ମୃତକ ସେ ଗାଁର ଟୁକୁନା ସାହୁ ବୋଲି ଜଣାପଡ଼ିଛି ପ୍ରମୋଦ ବେହେରାଙ୍କ ଝିଅକୁ ପ୍ରେମ କରୁଥିଲା ଏହି ପ୍ରେମ ସମ୍ପର୍କକୁ ନେଇ ଦୀର୍ଘ ବର୍ଷ ହେବ ଟୁକୁନା ଓ ପ୍ରମୋଦଙ୍କ ପରିବାର ମଧ୍ୟରେ ବିବାଦ ମଧ୍ୟ ଲାଗି ରହିଥିଲା କିନ୍ତୁ ଗତ ରବିବାର ଦିନ ରାତି 9 ସମୟରେ ଟୁକୁନା ଯୁବତୀଙ୍କ ଘରକୁ ଯାଇଥିବା ବେଳେ ପୁଣି ଥରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଯାହାକୁ ନେଇ ସେହି ଗାଁରେ ରହୁଥିବା ଯୁବତୀଙ୍କ ମଉସା ଶ୍ୟାମ ପ୍ରଧାନ ଏକ ଭୁଜାଲିରେ ଟୁକୁନାଙ୍କ ପେଟକୁ ଭୁସି ଦେଇଥିଲେ ଛୁରୀ ଧରି ଗୋଡ଼େଇଲା ସାର୍ ମୁଁ ଛୁରୀ ପେଲି ସାର୍ ସଦାବେଳେ ହଉଛି ବାଡ଼ିଆ ପିଟା ଇଟା ପତ୍ର ମାଡ ସାର୍ ଝିଅ ବୋହୁଙ୍କ ଇଜ୍ଜତ ନବ କହିଲେ ହଉ ସାର୍ ଛୁରୀ ହତିଆ ଧରିକି ଗୋଟେଇବା ଆମକୁ ମାରିବା ବି ନେଇ ଛୁରୀ ପେଲିଲି ମୁଁ କଣ ସାର୍ ଆଉ ମୁଁ କରିଥାନ୍ତି ମତେ ସାର୍ ମୋ ନିଜ ଜୀବନଟା ପୁଣି ମୁଁ ରୋକିବି ନା ନାଇଁ କଣ ସାର୍ ଆଉ କରିଥାନ୍ତି କହୁନାହାନ୍ତି ସାର୍ 4 ହେଲାଣି ସାର୍ ଝିଅ ବୋହୁ ଇଜ୍ଜତ ମତ ନଉଥିଲା ଘରେ ପଶି କହିବାର ବାଡ଼ିଆ ପିଟା ଛୁରୀ ଯିବ ବୁଝାଇଲି ହତିଆର ବନ୍ଧୁକ ଧରି ଗୋଟାଏ ବାଡ଼ିଆ ପିଟା ପରେ ପରିବାର ଲୋକେ ଟୁକୁନାକୁ ନେଇ ହସ୍ପିଟାଲ ଯାଇଥିଲେ କିନ୍ତୁ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ ଏହାପରେ ଟୁକୁନାଙ୍କ ମା ବନିତା ସାହୁ ପୁଅର ମୃତ୍ୟୁକୁ ନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିବା ବେଳେ ପୋଲିସ ହତ୍ୟା ଅଭିଯୋଗରେ ଶ୍ୟାମ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି ଗୋଟେ କେସ୍ ନମ୍ବର 54 ଅଣ୍ଡର ସେକ୍ସନ 302 ଆଇପିସିରେ ପଞ୍ଜୀକୃତ ହୋଇଥିଲା ବେସିଂ ଅନ୍ ଦ ରିପୋର୍ଟ ଅଫ୍ ଶ୍ରୀମତୀ ବନିତା ସାହୁ ତାଙ୍କ ପୁଅ ଯିଏକି ରାଜେଶ ସାହୁ ତାଙ୍କୁ ହତ୍ୟା କରାଯିବାର ଅଭିଯୋଗ କରାଯାଇଥିଲା ତାଙ୍କ ଅଭିଯୋଗକୁ ଆଧାର କରିକି ଏ କେସ୍ ରେଜିଷ୍ଟ୍ରି କରାଗଲା ପରେ ତଦନ୍ତ କରାଯାଇଥିଲା ଏବଂ ତଦନ୍ତ ସମୟରେ ଯେଉଁ ଅଭିଯୁକ୍ତ ଯିଏ ଅଛନ୍ତି ଆମର ଶ୍ୟାମ ପ୍ରଧାନ ତାଙ୍କୁ ପୋଲିସ ଗତ 22-1 ଗିରଫ କରିଛି ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ତଦନ୍ତ ସମୟରେ ବ୍ୟବହାର କରାଯାଇଥିବା ଛୁରୀ ଯେଉଁଥିରେ କି ସେ ତାଙ୍କୁ ହତ୍ୟା କରିଥିଲେ ତା ଜବତ ହୋଇଛି ଏବଂ ଆକ୍ୟୁଜ୍ଙ୍କୁ ମେଡିକାଲ ଏକ୍ଜାମିନେସନ ପାଇଁ ପଠାଯିବ ଘଟଣାର ପୃଷ୍ଠଭୂମି ହେଲା ଯିଏ ମୃତକ ଯିଏ ରାଜେଶ ସାହୁ ସେ ପୂର୍ବରୁ ଗୋଟେ ସେକ୍ସୁଆଲ ଆସଲ୍ଟ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ ଯିଏକି ଆମର ଅଭିଯୁକ୍ତ ଯିଏ ଅଛନ୍ତି ଶ୍ୟାମ ପ୍ରଧାନ ତାଙ୍କ ସଡ଼ୁଙ୍କ ରିପୋର୍ଟରେ ବେସ୍ କରିକି ସେଥିରେ ଆଗରୁ ଆରେଷ୍ଟ ହେଇକି ଯାଇଥିଲେ ସେ ନାବାଳିକା ଥିଲେ ସେ ତାଙ୍କ ଝିଅ ମାନେ ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ମିଳାମିଶା ପାଇଁ କହୁଥିଲେ ଯେଉଁଥିରେ କି ପରିବାରବାଲା ଅତିଷ୍ଠ ହେଇଯାଇଥିଲେ ସେମାନେ ବାରମ୍ବାର ମନା କଲା ପରେ ମଧ୍ୟ ଯଦିଓ ସେମାନେ ତାକୁ କହିଥିଲେ ଯେ ଆମ ଝିଅର ବୟସ 18 ହେଇଗଲା ପରେ ଆମେ ବାହାଘର କଥା କରିବା ବୋଲି କିନ୍ତୁ ଏ ଯେଉଁ ଆମର ଯିଏ ଡିସିଜ୍ଡ ସିଏ ସେ କଥା ନ ମାନିକି ତାଙ୍କ ଘରକୁ ବାରମ୍ବାର ଯାଇକି ତାଙ୍କୁ ହଇରାଣ ହରକତ କରିବାରୁ ଅତିଷ୍ଠ ହେଇକି ଯେଉଁ ଆମର ଯିଏ ଆକ୍ୟୁଜ୍ ଯିଏ ଅଛନ୍ତି ଶ୍ୟାମ ସିଏ ତାଙ୍କୁ ଛୁରୀରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଛି ଆଉ କଟକ ଜିଲ୍ଲାରେ ଘଟିଯାଇଥିବା ଏହି ପ୍ରେମ ସମ୍ପର୍କକୁ ନେଇ ହତ୍ୟା ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି କଟକରୁ ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ ଏବାର ଓଡ଼ିଆ।